ବଦଳି ଯାଇଛି ରାସ୍ତା ହେଲେ ମୁଁ ବାଟ ପଣା ହୋଇନାହିଁ। ବଦଳି ଯାଇଛି ରାସ୍ତା ହେଲେ ମୁଁ ବାଟ ପଣା ହୋଇନାହିଁ। ଯନ୍ତ୍ରଣା ଥିଲା ଏ ହୃଦୟରେ, ତଥାପି ମୁଁ କାନ୍ଦି ନାହିଁ। ଏ ହୃଦୟର କଷ୍ଟକୁ ବୁଝିବା ପାଇଁ କେହି ନାହିଁ। ଏ ହୃଦୟର କଷ୍ଟକୁ ବୁଝିବା ପାଇଁ କେହି ନାହିଁ। କିଏ ଜଣେ ଥିଲା ଅଧା ଦିନ ପାଇଁ। ଅନାମିକା ଯନ୍ତ୍ରଣା ରହିଯାଉଛି କାହିଁକି, ଅନାମିକା ଯନ୍ତ୍ରଣା ରହିଯାଉଛି କାହିଁକି, ଯେଉଁ ସମୟ ବିତି ଯାଇଛି ଭୁଲି ହେଉନି କାହିଁକି। ସବୁବେଳେ ତା କଥା ମନେ ପଡ଼ୁଛି କେଜାଣି କାହିଁ, ସବୁବେଳେ ତା କଥା ମନେ ପଡ଼ୁଛି କେଜାଣି କାହିଁ। ଯିଏ ଦୂରେଇ ଯାଇଛି ମୋ ଠାରୁ ଏ ହୃଦୟରେ ଯାଉନି କାହିଁକି। ଗୋଟେ କଥା କହିବି, ହୃଦୟରେ ଆସିବା ରାସ୍ତା ତ ଛେଲେ ଯିବା ରାସ୍ତା ନାହିଁ, ହୃଦୟରେ ଆସିବା ରାସ୍ତା ତ ଛେଲେ ଯିବା ରାସ୍ତା ନାହିଁ। ସେଥିପାଇଁ ଲୋକ ହୃଦୟ ଭାଙ୍ଗିକି ଯାଆନ୍ତି। ହେଲେ ମୁଁ ବୁଝିପାରୁନାହିଁ ଲୋକ କେମିତି ପଢ଼ି ନିଅନ୍ତି ବହୁତ ଖୁସିରେ ଦୁଇଟି ହୃଦୟର ଭଙ୍ଗା କାହାଣୀ।